ଝାରସୁଗୁଡ଼ା ବାର୍ ଆସୋସିଏସନ୍ର ପ୍ରତିଷ୍ଠାତା ସଭ୍ୟ ଓ ଏହାର ପୂର୍ବତନ ସଭାପତି ଶ୍ରୀ ସଜନ କେଡ଼ିଆଙ୍କର 22 ତାରିଖ ଦିନ ଦେହାନ୍ତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ସେସନ୍ ଜଜ୍ଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବାର୍ ଆସୋସିଏସନ୍ର ଏହି ଶୋକସଭାରେ ଉପସ୍ଥିତ ରହି ସର୍ବଶ୍ରୀ ରାମ ମନମୋହର ରାଓ, ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ତି, ଦିନେଶ ଜୈନ, ରଘୁନାଥ ପଟେଲ, ବିଶ୍ୱନାଥ ଦତ୍ତ, କିଶୋର ପଟେଲ, ଦିନେଶ ଶର୍ମା, ତ୍ରିନାଥ ଗୋଏଲ, ସତପାଲ ସିଂ, ପବିତ୍ର ମହାନନ୍ଦ, ଶ୍ରୀମତୀ ବନ୍ଦନା ମୁନ୍ଦ୍ରା ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ପରିବାର ପ୍ରତି ସାନ୍ତ୍ୱନା ବ୍ୟକ୍ତ କରିଥିଲେ ଏବଂ ଦିବଂଗତ ଆତ୍ମାର ଶାନ୍ତି କାମନା କରିଥିଲେ। ଝାରସୁଗୁଡ଼ାରୁ ସୁବାସ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।